ମାନେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯାହା କହିଛନ୍ତି ନିଶା ଛାଡ଼ିନି, ପ୍ରକୃତରେ ନିଶା କେମିତି ଛାଡ଼ିବ? 24 ବର୍ଷ ଧରି ଲୋକଙ୍କ ସେବା କରିବା ପାଇଁ ଯେଉଁ ନିଶା, ସେ ନିଶା କ'ଣ ଏତେ ସହଜରେ ପଳେଇବ? ତେଣୁ ଆମେ 24 ବର୍ଷ ଧରି ସେ ଯେଉଁ କହୁଛନ୍ତି ନିଶା ଛାଡ଼ିନି, ପ୍ରକୃତରେ ନିଶା ଛାଡ଼ିନି, ସେ ନିଶା ହେଉଛି ସକାଳୁ ରାତି ପର୍ଯ୍ୟନ୍ତ 4.5 କୋଟି ଓଡ଼ିଆଙ୍କର ସେବା କରିବା। ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ସୁଶାସନ ଦେଇ ଚାଲିଥିଲେ, ତେଣୁ ଏବେ ସେ ବ୍ୟତିବ୍ୟସ୍ତ ହେଉଛନ୍ତି। ଏଇ 3-4 ମାସ ସରକାର ଭିତରେ ଯେଉଁ ଲୋକ କେତେ ଦିନ ଧରି ସୁଶାସନ ଦେଇ ଆସିଛନ୍ତି, ସେବା ଦେଇକି ଆସିଛନ୍ତି, ଭଲ ପାଇବା ଦେଇକି ଆସିଛନ୍ତି, ତା ଭିତରେ ଏତିକି ଅଳ୍ପ ଦିନ ସରକାର ଭିତରେ ତା'ର ଯେଉଁ ଖଣ୍ଡ ବିଖଣ୍ଡିତ ହେଉଛି ଏବଂ ଆଜି ସମାଜ ଯେଉଁ ଅବସ୍ଥା ହେଲାଣି, ସେଥିପାଇଁ ସେ ବ୍ୟତିବ୍ୟସ୍ତ ହେଉଛି, କିଛି କଥା କହୁଛନ୍ତି, ଏହା କଥା। ବାକି ରହିଲା ମଣ୍ଡପ ବୁଲିବା କଥା। ଗଣେଶ ପୂଜା ଦିନ ମାନ୍ୟବର ସଭାପତି ବୁଲିବାକୁ ବାହାରିଲେ, ସତ୍ୟପ୍ରଭୁ ତ ତାଙ୍କୁ ଦେଖିକି ଲୋକ ଯେଉଁ ପ୍ରକାର ହେଲେ ତାଙ୍କ ମନରେ ଡର ପଶିଗଲାଣି। ସିଏ ବି ମଣ୍ଡପ ବୁଲିଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ବୁଲିଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଗଣମାଧ୍ୟମ ତ ଆପଣ ସବୁକିଛି ଦେଖୁଛନ୍ତି, ଯାହା ଆପଣମାନଙ୍କ ମାଧ୍ୟମରେ ଆମେ ବି ଦେଖୁଛୁ, ଯେଉଁ ଜାଗାରେ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି ସେ ଜାଗାରେ ଲୋକ କୋଳାହଳ ଏବଂ ଲୋକଙ୍କ ସତ୍ୟପ୍ରଭୁତ୍ୱ ତାଙ୍କ ପ୍ରତି ଭଲ ପାଇବା ଯଦି ଉଛୁଳି ପଡ଼ୁଛି, ତାକୁ ଦେଖି ବ୍ୟସ୍ତ ହେଉଛନ୍ତି। ଏମାନେ ପ୍ରୋଟେକ୍ସନରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଅନ୍ୟ ମନ୍ତ୍ରୀମାନେ ଯାଉଛନ୍ତି ଆଗରେ ପଛରେ, କିନ୍ତୁ କାହିଁ ଲୋକ କାହାନ୍ତି ଲୋକଙ୍କୁ ସେ ଭଲ ପାଇବା କାହିଁ? ଆପଣ ଯାଉଛନ୍ତି ଠିକ୍ ଅଛି, ଆପଣ ଦଳ ବଗଳ ବଳ ନେଇକି ଯାଉଛନ୍ତି, କିନ୍ତୁ ସାଧାରଣ ଲୋକ କାହାନ୍ତି? କିନ୍ତୁ ନବୀନ ପଟ୍ଟନାୟକ ଗଲାବେଳକୁ ସାଧାରଣ ଲୋକ ଯେମିତି ଭିଡ଼ ହେଉଛି, ସେଇଟା ହେଉଛି ଦେଖିନେବା କଥା। ସେଇଟା ଦେଖି ସେ ବ୍ୟତିବ୍ୟସ୍ତ ହେଉଛି, ତାରେ ଆଜି ବି ନବୀନବାବୁଙ୍କୁ ଏତେ କ୍ରେଜ୍ ଅଛି ପାର୍ବଣ ସମୟରେ ଏବଂ ସନ୍ଧ୍ୟା ସମୟରେ, ଯେହେତୁ ପ୍ରୋଟୋକଲ୍ ଅଛି ମୁଖ୍ୟମନ୍ତ୍ରୀ ଯିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ସେ ଯିବା ଦ୍ୱାରା ଯେଉଁ ଅଭାବନୀୟ ପରିସ୍ଥିତି, କାଲି ଆପଣ ଦେଖିବେ ଟ୍ରାଫିକ୍ କେଉଁଠି ମୁଭମେଣ୍ଟ କରିପାରିଲାନି 4 ଘଣ୍ଟା, ଯୁଆଡ଼େ ଯିବେ ସିଆଡ଼େ ବନ୍ଦ କଣ୍ଟା, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଇଟା ବନ୍ଦ କର, ଏଇ ବାଟ ବନ୍ଦ କର, ସେ ବାଟ ବନ୍ଦ କର। ଆରେ ଏ ପର୍ବ ହେଉଛି ସାଧାରଣ ଲୋକଙ୍କ ପାଇଁ, ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ସମୟ ବାଛିକି ଗଲେ ସନ୍ଧ୍ୟା ସମୟ ଯେଉଁ ସମୟରେ କି ଟୋଟାଲ୍ ଟ୍ରାଫିକ୍ ଜାମ୍ ହେଇଗଲା, କାଲି ସାରା ଭୁବନେଶ୍ୱର ଅଚଳ, କାଲି ମୁଁ ମଧ୍ୟ 4 ଘଣ୍ଟା ଟ୍ରାଫିକ୍ରେ ପଡ଼ି ରହିଲି, ସମସ୍ତେ ପଡ଼ି ରହିଲେ, ସମସ୍ତ ମୁହଁରେ ଗୋଟିଏ କଥା ମୁଖ୍ୟମନ୍ତ୍ରୀ ଆସିବା କଥା ଭଲ କଥା, କିନ୍ତୁ ଏମିତି ଗୋଟେ ସମୟରେ ଆସୁଛୁ ଯେଉଁ ସମୟରେ ସାଧାରଣ ଲୋକ ଆମେ ପିଲାଛୁଆ ଧରି ବୁଲିବା ପାଇଁ ବାହାରୁଛୁ, ସେ ସମୟରେ ସେ ଅବସ୍ଥା ଅସୁବିଧାଟା କ୍ରିଏଟ୍ ନ କରନ୍ତୁ, ସମସ୍ତେ କେହି କହୁଥାନ୍ତି। କିନ୍ତୁ କଥା ହେଉଛି ନବୀନ ପଟ୍ଟନାୟକ ବୁଲିଲା ବେଳକୁ ଯେଉଁ ସତ୍ୟପ୍ରଭୁତ ଲୋକ ଆସୁଛନ୍ତି, ଲୋକ ଉଛୁଳୁଛନ୍ତି ନବୀନ ପଟ୍ଟନାୟକ ଦେଖିବା ପାଇଁ, ସେଇଟା ତାଙ୍କୁ ଡରୁଛି, ଏହା କଥା।